ओम बाबा बाणेश्वराय नमः। त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ମଶାଣିରେ ପରା ଘର ମୁଖ୍ୟ ଆବାସ କୈଳାସପୁର ତାକୁ ଅଛି ଯଦି ପାଇବାର ଚଢା କଦଳୀ ନଡ଼ିଆ କ୍ଷୀର। ତାଙ୍କ ମଶାଣିରେ ପରା ଘର ମୁଖ୍ୟ ଆବାସ କୈଳାସପୁର ତାକୁ ଅଛି ଯଦି ପାଇବାର ଚଢା କଦଳୀ ନଡ଼ିଆ କ୍ଷୀର। ତାଙ୍କ ଭୂତ ଅଟେ ସହଚର ଓ ନାମ ପରା ମହେଶ୍ୱର। ତାଙ୍କ ଚାଲ ପିନ୍ଧା ବାବାଟିଏ ସିଏ ବାଉଁଶ ବଳା ଶରୀର ତ୍ରିଶୂଳ ଧରିକି ବାବା କରେ ସଂହାର। ତାକୁ ଅଛି ଯଦି ପାଇବାର ଚଢା କଦଳୀ ନଡ଼ିଆ କ୍ଷୀର ତାକୁ ଅଛି ଯଦି ପାଇବାର ଭାଇ ପାଡୁଥିବୁ ସମବାର। ପାର୍ବତୀଙ୍କ ପତି ସିଏ ଗଣେଶଙ୍କ ଫାଦର ସାଦା ସିଧା ବାବା ସିଏ ହେଲେ ଭାରି ଡେଞ୍ଜର। ପାର୍ବତୀଙ୍କ ପତି ସିଏ ଗଣେଶଙ୍କ ଫାଦର ସାଦା ସିଧା ବାବା ସିଏ ହେଲେ ଭାରି ଡେଞ୍ଜର। ସମୁଦ୍ର ମନ୍ଥନ ବେଳେ ପିଇ ଦେଇ ଜହର ନୀଳକଣ୍ଠ ହେଇ ସିଏ କରିଥିଲେ ଉଦ୍ଧାର। ଷଣ୍ଢକୁ ସବାରି କରି ବୁଲେ ସଂସାର। ଅଛି ଯଦି ପାଇବାର ନଡ଼ିଆ କଦଳୀ କ୍ଷୀର ଅଛି ଯଦି ପାଇବାର ହର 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 ହର। ପିନ୍ଧିଛନ୍ତି ଗଳାରେ ଚନ୍ଦ୍ରକୁ ମୁକୁଟ କରି ରଖିଛନ୍ତି ଜଟାରେ ଓମ୍ ନମଃ ଶିବାୟ। ରାଗରେ ପୁତ୍ର ମୁଣ୍ଡକୁ କରିଥିଲେ ଛେଦନ ହାତୀ ମୁଣ୍ଡ ଯୋଡ଼ି ଦେଇ ପୁଣି ଦେଲେ ଜୀବନ। ତିନି ନେତ୍ର ବନ୍ଦ କରି ଦେଖନ୍ତି ସେ ସଂସାର ଭକତ ପାଇଁ କି ସଦା କରୁଣା ଯେ ଅପାର। ଡମ୍ବରୁ ଧାରି ବାବା ସିଏ ମହିମା ଅପାର। ଜପ ହର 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 ଅଛି ଯଦି ପାଇବାର ଭାଇ ପାଡୁଥିବୁ ସମବାର। ଅଛି ଯଦି ପାଇବାର ହର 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 ଅଛି ଯଦି ପାଇବାର ଭାଇ ପାଡୁଥିବୁ ସମବାର। ଅଛି ଯଦି ପାଇବାର ନଡ଼ିଆ କଦଳୀ କ୍ଷୀର ତାକୁ ଅଛି ଯଦି ପାଇବାର ହର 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 ଅଛି ଯଦି ପାଇବାର ଭାଇ ପାଡୁଥିବୁ ସମବାର। ତାକୁ ଅଛି ଯଦି ପାଇବାର ଘରେ ବୁଲି ଯା ଚନ୍ଦନେଶ୍ୱର। त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्।
ମଶାଣିରେ ପରା ଘର ମୁଖ୍ୟ ଆବାସ କୈଳାସପୁର ତାଙ୍କୁ ଅଛି ଯଦି ପାଇବାର ଚଢା କଦଳୀ ନଡ଼ିଆ କ୍ଷୀର ତାଙ୍କ ମଶାଣିରେ ପରା ଘର ମୁଖ୍ୟ ଆବାସ କୈଳାସପୁର ତାଙ୍କୁ ଅଛି ଯଦି ପାଇବାର ଚଢା କଦଳୀ ନଡ଼ିଆ କ୍ଷୀର ତାଙ୍କ ଭୂତ ଅଟେ ସହଚର ଓ ନାମ ପରା ମହେଶ୍ୱର ତାଙ୍କ ଚାଲ ପିନ୍ଧା ବାବାଟିଏ ସିଏ ବାଉଁଶ ବଳା ଶରୀର ତ୍ରିଶୂଳ ଧରିକି ବାବା କରେ ସଂହାର ତାଙ୍କୁ ଅଛି ଯଦି ପାଇବାର ଚଢା କଦଳୀ ନଡ଼ିଆ କ୍ଷୀର ତାଙ୍କୁ ଅଛି ଯଦି ପାଇବାର ପାଇ ପାରୁଥିବୁ ସବାର ପାର୍ବତୀଙ୍କ ପତି ସିଏ ଗଣେଶଙ୍କ ଫାଦର ସାଦା ସିଧା ବାବା ସିଏ ହେଲେ ଭାରି ଡେଞ୍ଜର ପାର୍ବତୀଙ୍କ ପତି ସିଏ ଗଣେଶଙ୍କ ଫାଦର ସାଦା ସିଧା ବାବା ସିଏ ହେଲେ ଭାରି ଡେଞ୍ଜର ସମୁଦ୍ର ମନ୍ଥନ ବେଳେ ପିଇ ଦେଇ ଜହର ନୀଳକଣ୍ଠ ହେଇ ସିଏ କରିଥିଲେ ଉଦ୍ଧାର ଷଣ୍ଢକୁ ସବାରି କରି ବୁଲେ ସଂସାର ତାକୁ ଅଛି ଯଦି ପାଇବାର ଚଢା ନଡ଼ିଆ କଦଳୀ କ୍ଷୀର ତାକୁ ଅଛି ଯଦି ପାଇବାର ହର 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 ସାପକୁ ତରି କରି ପିନ୍ଧିଛନ୍ତି ଗଳାରେ ଚନ୍ଦ୍ରକୁ ମୁକୁଟ କରି ରଖିଛନ୍ତି ଜଟାରେ ଓಂ ନମଃ ଶିବାୟ ରାଗରେ ପୁତ୍ର ମୁଣ୍ଡକୁ କରିଥିଲେ ଛେଦନ ହାତୀ ମୁଣ୍ଡ ଯୋଡ଼ି ଦେଇ ପୁଣି ଦେଲେ ଜୀବନ ତିନି ନେତ୍ର ବନ୍ଦ କରି ଦେଖନ୍ତି ସେ ସଂସାର ଭକତ ପାଇଁ କି ସଦା କରୁଣା ଯେ ଅପାର ସମ୍ବରୁ ଧାରୀ ବାବା ସିଏ ମହିମା ଅପାର ତାକୁ ଅଛି ଯଦି ପାଇବାର ହର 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 ଅଛି ଯଦି ପାଇବାର ପାଇ ପାରୁଥିବୁ ସମବାର ତାକୁ ଅଛି ଯଦି ପାଇବାର ହର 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 ଅଛି ଯଦି ପାଇବାର ପାଇ ପାରୁଥିବୁ ସମବାର ତାକୁ ଅଛି ଯଦି ପାଇବାର ନଡ଼ିଆ କଦଳୀ କ୍ଷୀର ତାକୁ ଅଛି ଯଦି ପାଇବାର ହର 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 ଅଛି ଯଦି ପାଇବାର ପାଇ ପାରୁଥିବୁ ସମବାର ତାକୁ ଅଛି ଯଦି ପାଇବାର ଥରେ ବୁଲିଯା ଚନ୍ଦନେଶ୍ୱର ହର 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 ତାଙ୍କ ମଶାଣିରେ ପରା ଘର ମୁଖ୍ୟ ଆବାସ କୈଳାସପୁର ତାକୁ ଅଛି ଯଦି ପାଇବାର ଚଢା କଦଳୀ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନଂ ଉର୍ବାରୋଗମିవ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାत् ମଶାଣିରେ ପରା ଘର ମୁଖ୍ୟ ଆବାସ କୈଳାସପୁର ତାଙ୍କୁ ଅଛି ଯଦି ପାଇବାର ଚଢା କଦଳୀ ନଡ଼ିଆ କ୍ଷୀର ତାଙ୍କ ମଶାଣିରେ ପରା ଘର ମୁଖ୍ୟ ଆବାସ କୈଳାସପୁର ତାଙ୍କୁ ଅଛି ଯଦି ପାଇବାର ଚଢା କଦଳୀ ନଡ଼ିଆ କ୍ଷୀର ତାଙ୍କ ଭୂତ ଅଟେ ସହଚର ଓ ନାମ ପରା ମହେଶ୍ୱର ତାଙ୍କ ଚାଲ ପିନ୍ଧା ବାବାଟିଏ
କଦଳୀ ନଡ଼ିଆ କ୍ଷୀର ତାକୁ ଅଛି ଯଦି ପାଇବାର ପାଇ ପାରୁଥିବୁ ସମବାର। ପାର୍ବତୀଙ୍କ ପତି ସିଏ ଗଣେଶଙ୍କ ଫାଦର ସାଦା ସିଧା ବାବା ସିଏ ହେଲେ ଭାରି ଡେଞ୍ଜର ଡେଞ୍ଜର ଡେଞ୍ଜର। ପାର୍ବତୀଙ୍କ ପତି ସିଏ ଗଣେଶଙ୍କ ଫାଦର ସାଦା ସିଧା ବାବା ସିଏ ହେଲେ ଭାରି ଡେଞ୍ଜର। ସମୁଦ୍ର ମନ୍ଥନ ବେଳେ ପିଇ ଦେଇ ଜହର ନୀଳକଣ୍ଠ ହେଇ ସିଏ କରିଥିଲେ ଉଦ୍ଧାର ଷଣ୍ଢକୁ ସବାରି କରି ବୁଲେ ସଂସାର। ତାକୁ ଅଛି ଯଦି ପାଇବାର ନଡ଼ିଆ କଦଳୀ କ୍ଷୀର ତାକୁ ଅଛି ଯଦି ପାଇବାର